ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ଘର ସବୁ କେଉଁ ଦିଗରେ ରହିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଚାରୋଟି ଦିଗ ହେଉଛି ପ୍ରଧାନ ଦିଗ, ଯେଉଁଠାରେ ଦୁଇଟି ଦିଗ ମିଳିତ ହୁଏ। ଉତ୍ତର ପୂର୍ବ ମିଳିତ ହେଲେ ଐଶାନ୍ୟ କୋଣ, ଉତ୍ତର ପଶ୍ଚିମ ମିଳିତ ହେଲେ ବାୟବ୍ୟ କୋଣ, ଦକ୍ଷିଣ ପୂର୍ବ ମିଳିତ ହେଲେ ଆଗ୍ନେୟ କୋଣ ଓ ଦକ୍ଷିଣ ପଶ୍ଚିମ ମିଳିତ ହେଲେ ନୈଋତ୍ୟ କୋଣ କୁହାଯାଏ। ପୂର୍ବ ଦିଗ ହେଉଛି ଭଗବାନ ଇନ୍ଦ୍ର ଏହି ଦିଗକୁ ପରିଚାଳନା କରିଥାନ୍ତି। ସେ ତୁମ ଜୀବନରେ ଧନ ଓ ସମସ୍ତ ସୁଖ ପ୍ରଦାନ କରନ୍ତି। ପଶ୍ଚିମ ଦିଗ ହେଉଛି ବର୍ଷାର ଭଗବାନ ବରୁଣ ଦେବ ଏହି ଦିଗକୁ ପରିଚାଳନା କରିଥାନ୍ତି। ସେ ବର୍ଷା ଜଳ ଆକାରରେ ଆଶୀର୍ବାଦ ଦିଅନ୍ତି ଓ ଆପଣଙ୍କ ଘର ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଆନନ୍ଦ ଓ ସମୃଦ୍ଧି ପ୍ରଦାନ କରନ୍ତି। ଉତ୍ତର ଦିଗ ହେଉଛି ଧନର ଭଗବାନ କୁବେର ଦେବ ଉତ୍ତର ଦିଗକୁ ପରିଚାଳନା କରିଥାନ୍ତି। ଏହା ଆପଣଙ୍କ ଜୀବନରେ ଧନ ଓ ସମୃଦ୍ଧତା ପ୍ରଦାନ କରିଥାନ୍ତି। ଦକ୍ଷିଣ ଦିଗ ହେଉଛି ମୃତ୍ୟୁର ଭଗବାନ ଯମଦେବ ଦକ୍ଷିଣ ଦିଗକୁ ପରିଚାଳନା କରିଥାନ୍ତି। ଏହା ଆପଣଙ୍କ ଘରର ବାସ୍ତୁଶାସ୍ତ୍ର ଅନୁଯାୟୀ ଆନନ୍ଦ, ଶାନ୍ତି ଓ ଧନର ଉତ୍ସ ପ୍ରଦାନ କରିଥାନ୍ତି। ଦକ୍ଷିଣ ପୂର୍ବ ଦିଗ ହେଉଛି ଭଗବାନ ଅଗ୍ନିଦେବଙ୍କ ଦ୍ୱାରା ପରିଚାଳିତ। ଅଗ୍ନି ସ୍ୱାସ୍ଥ୍ୟର ଭଗବାନ ବୋଲି କହନ୍ତି। ଦକ୍ଷିଣ ପଶ୍ଚିମ ଦିଗ ହେଉଛି ଭଗବାନ ନୈଋତ୍ୟ ଦେବଙ୍କ ଦ୍ୱାରା ପରିଚାଳିତ, ଯିଏ ଆମକୁ ମନ୍ଦରୁ ରକ୍ଷା କରନ୍ତି। ଏହା ଆପଣଙ୍କ ଘର ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ବ୍ୟବହାର, ଚରିତ୍ର, ମୃତ୍ୟୁ ମାମଲା ଓ ଦୀର୍ଘାୟୁତା ପ୍ରଦାନ କରିଥାନ୍ତି। ଉତ୍ତର ପଶ୍ଚିମ ଦିଗ ହେଉଛି ଭଗବାନ ବାୟୁ ଦେବତାଙ୍କ ଦ୍ୱାରା ପରିଚାଳିତ, ଯିଏ ଆପଣଙ୍କୁ ବନ୍ଧୁତା, ଶତ୍ରୁତା, ବ୍ୟବସାୟ ପରିବର୍ତ୍ତନ କରିଥାନ୍ତି। ଉତ୍ତର ପୂର୍ବ ଦିଗ ହେଉଛି ଭଗବାନ ଈଶାନ ଦେବଙ୍କ ଦ୍ୱାରା ପରିଚାଳିତ, ଯିଏ ଆପଣଙ୍କୁ ଧନର ଉତ୍ସ ପ୍ରଦାନ କରନ୍ତି। ଆପଣଙ୍କର ଶୋଇବା ଘର ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ମୁଖ୍ୟ ଶୟନ କକ୍ଷ ସର୍ବଦା ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଜଣେ ବିବାହିତ ଦମ୍ପତିଙ୍କ ଶୋଇବା ଘର ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଆପଣଙ୍କର ରୋଷେଇ ଘର ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ରୋଷେଇ ଘର ଉତ୍ତର ପୂର୍ବ, ମଧ୍ୟ ଉତ୍ତର, ମଧ୍ୟ ପଶ୍ଚିମ, ଦକ୍ଷିଣ ପଶ୍ଚିମ, ମଧ୍ୟ ଦକ୍ଷିଣ ଏବଂ କେନ୍ଦ୍ରରେ କେବେ ବି ରୋଷେଇ ଘରର ସ୍ଥାନ ହେବା ଉଚିତ ନୁହେଁ। ଆପଣଙ୍କର ଭୋଜନାଳୟ ଘର ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ଭୋଜନାଳୟ ଘର ପଶ୍ଚିମ, ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ଉଚିତ। ଯେପରି ଗୋଟିଏ ପରିବାରର ମୁଣ୍ଡ ପୂର୍ବ ଦିଗ ଆଡ଼କୁ ବସିବା ଉଚିତ ଓ ପରିବାରର ଅବଶିଷ୍ଟ ସଦସ୍ୟମାନେ ଉତ୍ତର, ପଶ୍ଚିମ କିମ୍ବା ପୂର୍ବ ଆଡ଼କୁ ମୁହଁ କରି ଭୋଜନ କରିପାରିବେ। ଆପଣଙ୍କର ପୂଜା କୋଠରୀ ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କ ପୂଜା କୋଠରୀ ପାଇଁ ଉତ୍ତର ପୂର୍ବ ଦିଗ ହେଉଛି ଉପଯୁକ୍ତ ସ୍ଥାନ। ଏହା ଘରେ ସକାରାତ୍ମକ ଫଳାଫଳ ଓ ବ୍ୟବସାୟରେ ଅଗ୍ରଗତି ଆଣିବ। ଆପଣଙ୍କର ପାଠପଢ଼ା କୋଠରୀ ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ପାଠପଢ଼ା କୋଠରୀ ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣ ରହିବା ଜରୁର। ପିଲାମାନେ ପାଠ ପଢ଼ୁଥିବା ବେଳେ ପୂର୍ବ କିମ୍ବା ଉତ୍ତରରେ ସମ୍ମୁଖୀନ ହେବା ଆବଶ୍ୟକ। ଆପଣଙ୍କର ଗାଧୁଆ କୋଠରୀ ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ଗାଧୁଆ କୋଠରୀ ପାଇଁ ପୂର୍ବ ଦିଗ ହେଉଛି ସର୍ବୋତ୍ତମ ସ୍ଥାନ, କାରଣ ସକାଳେ ସୂର୍ଯ୍ୟ କିରଣ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତି ପାଇଁ ବହୁତ ଲାଭଦାୟକ ଅଟେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।